ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ କାହାଣୀଟିଏ ନେଇ ଆସିଛି। କାହାଣୀଟିର ନାଁ ହେଉଛି ବିଲୁଆ ଓ ସିଙ୍ଗାଳ ରହସ୍ୟ। ତ ଚାଲନ୍ତୁ ଆଉ ଡେରି ନକରି ଜେଜେଙ୍କ ଠାରୁ କାହାଣୀଟି ଶୁଣିବା। ଆରେ ଚଗଲା ମାନେ, ଆଜି ଏକ ଗପ କହୁଛି ଶୁଣ, ଏକ ରହସ୍ୟ କଥା। କୁହ ତେବେ କାଶୀ ଜେଜେ, ଗପଟିରେ କ'ଣ ରହସ୍ୟ ରହିଛି? ଶୁଣିବାକୁ କିପରି ଲାଗୁଛି? ଆରେ ଚଗଲା ଗୁଡ଼ା ଶୁଣ କହୁଛି। ଦିନକର କଥା, ବିଲୁଆଟି ଓ ଶିଙ୍ଗାଳଟିଏ କଥା ହେଲେ, ଆମେ କିପରି ଏତେ ଦିନ ବୁଲି କରି ଖାଉଥିବା, ଆଜି ଚାଲ ଏକ ଚାଷ କରି ଫସଲ କରିବା। ଦୁହେଁ କଥା ହେଲେ କି ଫସଲ କରିବେ। ଦୁହିଁଙ୍କର ଏକ ମତ ହେଲା କାକୁଡ଼ି ଚାଷ କରିବା ପାଇଁ। ଶିଙ୍ଗାଳ କହିଲା, ହଉ ଚାଲ ଘରକୁ ଯାଇ କୋଡ଼ି ଶାବଳ ଆଣି ହାଣହୁଣି କରିବା। ବିଲୁଆ କହିଲା, ଆରେ ଭାଇ, ଆଜି ଯଦି ଲଗାଇବା କଣ୍ଟା ଆଣି ବାଡ଼ ବୁଜିବାକୁ ପଡ଼ିବ। ଶିଙ୍ଗାଳ କହିଲା, ହଁ, ଆଜି ମଞ୍ଜି ମୁଞ୍ଜା ସବୁ ଲଗାଇ ପାଣି ଦେଇ ବାଡ଼ ବୁଜିବା। ଦୁହେଁ ମାଟିକୁ ହାଣହୁଣି କରି ମନ୍ଦା କରି କାକୁଡ଼ି ମଞ୍ଜି ପୋତି ବୁଜିଲେ। ବିଲୁଆ କହିଲା, ଆରେ ଭାଇ, ବାଟଟି କିପରି ରଖିବା, ଗଳା ବାଟ ନା ଡିଆଁ ବାଟ? ଶିଙ୍ଗାଳ କହିଲା, ତୁମେ ଯେପରି କହିବ ମୁଁ ରାଜି ଅଛି ସେଇଥିରେ। କାଶୀ ଜେଜେ, ଏ ଦୁଇ ଜଣ ସାଙ୍ଗ ନା ବନ୍ଧୁ? ବାଡ଼ ବୁଜି କିପରି ବାଟ ରଖିବେ କଥା ହେଉଛନ୍ତି, ତାପରେ ପୁଣି କ'ଣ ହେଲା? ଆରେ ଶୁଣ କହୁଛି। ବିଲୁଆ ଓ ଶିଙ୍ଗାଳ ଦୁଇ ଭାଇ, ଏକ ମା ପେଟର। ବିଲୁଆ ଶେଷରେ କହିଲା, ଗଳା ବାଟ କରିବା। ଦୁଇ ଜଣ ରାଜି ହେଲେ। ଏପଟରେ କାକୁଡ଼ି ଗଛ ହୋଇଗଲା। ତାକୁ କୋଡ଼ା ଖୁସା କରିସାରି ସାର ପିଡ଼ିଆ ଦେବାରେ ଗଛଗୁଡ଼ିକ ମାଡ଼ି ଚାଲିଲା। କିଛି ଦିନ ପରେ ଫୁଲ ଫୁଟି ଫଳ ଫଳିଲା। ଦୁଇ ଜଣ ଯାକ ଗଲେ କାକୁଡ଼ି ତୋଳିବାକୁ। ଶିଙ୍ଗାଳ କହିଲା, ଆରେ ଆଗେ ନ ଖାଇ ଠାକୁରଙ୍କୁ ମୁଁ ଦେଇ ଆସେ, ତାପରେ ଖାଇବା। ବିଲୁଆ ଶିଙ୍ଗାଳକୁ ଠାକୁରଙ୍କୁ ଦେବାକୁ ପଠାଇ କହିଲା, ଶୀଘ୍ର ଆସେ। ଶିଙ୍ଗାଳ ମନ୍ଦିରରେ ରଖି ଆସି ପଦାକୁ ଯିବାକୁ ଗଲାବେଳେ ତାର ଶିଙ୍ଗ ଲାଗିବାରୁ ଗଳି ପାରିଲା ନାହିଁ। ଆରେ ବିଲୁଆ ଭାଇ, ସବୁ କାକୁଡ଼ି ବାହାରକୁ ଆଣି ବାଣ୍ଟି ଖାଇବା। ବିଲୁଆ ନିଜକୁ ନିଜେ ତୋଳି ଖାଉଥାଏ, ଆଉ ବାହାରକୁ ଆସିଲା ବେଳକୁ ଯାହା ବଳକା ଅଛି ସେଥିରେ କିବା ଶିଙ୍ଗାଳର ପେଟ ପୂରିବ। ବିଲୁଆ ତ ଖାଇ ଖୁସି। ଏପରି ଜାଣିଶୁଣି ବିଲୁଆ ଚାଲାଖ କରି।